ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ପଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲାକୁ ନା କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ଆଜି ଆମେ ଏହି ମହୁଲ ଫୁଲର ପିଠା ତିଆରି କରିବା। ଆଣ୍ଟି ଏଇଟା କ'ଣ? ଏଇଟା ହେଉଛି ମହୁଲ ଫୁଲ। କ'ଣ କରବ ଏଇଟା? ଏଇଟା ଆଜି ପିଠା କରିବା। ମହୁଲ ଫୁଲ ୟାକୁ ଏମିତି ସଫା କରିଦେବା ହେଲା। ସଫା କରିଦେଇକି ତାପରେ ସେ ଚାଉଳ ସହିତ ବାଟି ତାକୁ ପିଠା ତିଆରି କରିବା। सुपर भाई जी बहुत बढ़िया, पूरा स्वादिष्ट। थैंक यू थैंक यू।